ସବୁ ମାଙ୍କ ପରି ଆମ ମାଙ୍କୁ ବି ଆମ ବିବାହକୁ ନେଇ ବହୁତ ଜଲ୍ଦି ଥିଲା। ତେଣୁ ଆମ ଜନ୍ମ ହେବା ପରଠାରୁ ଅଳ୍ପ ଅଳ୍ପ କରି ସବୁ ଜିନିଷ ଏକାଠି କରୁଥିଲେ ମା। କିନ୍ତୁ ବିବାହ ତ ଭାଗ୍ୟର କଥା, କାହାର ଜଲ୍ଦି ହେବ, କାହାର ବିଳମ୍ବ ହେବ। ମା ସବୁବେଳେ କୁହନ୍ତି ଯେ ତମର ଉତ୍ତମ ଭବିଷ୍ୟତ ପାଇଁ ଭଗବାନଙ୍କୁ ପ୍ରାର୍ଥନା କର। ମୋ ନାଁ ମିନୁ। ଆମେ 2 ଭଉଣୀ। ମୁଁ ମୋ ଭଉଣୀ ଠାରୁ 3 ବର୍ଷ ଛୋଟ। ଆମ ଦୁହିଁଙ୍କ ବିବାହ ଏକା ସାଥିରେ ହୋଇଛି। ମୋ ପାଇଁ ଭଲ ପ୍ରସ୍ତାବ ଆସିଲା ତ ବାପା ମା ହଁ କରିଦେଲେ ଆଉ କହିଲେ କି 2 ଝିଅଙ୍କ ବିବାହ ଏକାଠି କରିବି, କାରଣ ଆମେ ଏତେ ସ୍ୱଚ୍ଛଳ ନଥିଲୁ ଯେ ଅଲଗା ଅଲଗା ଖର୍ଚ୍ଚ ଉଠାଇ ପାରିବୁ। ଆଉ ଭଗବାନ ବି ବାପା ମାଙ୍କ କଥା ଶୁଣିଲେ ଆଉ ମୋ ଭଉଣୀ ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଗଲା। ସେ ପ୍ରସ୍ତାବ ଆସିବା ପରେ ତ ଆମେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ, କାରଣ ସେମାନେ ବହୁତ ଧନୀ ଥିଲେ ଆଉ ମୋ ଭାବି ସ୍ୱାମୀ ଗୋଟିଏ ଛୋଟ ଅଫିସରେ ଚାକିରି କରୁଥିଲେ। ତାଙ୍କ ଦରମା ଏତେ ବି ଅଧିକ ନଥିଲା। ମାତ୍ର ଦିଦିଙ୍କ ଶାଶୁଘର ଲୋକେ ବହୁତ ଧନୀ ଥିଲେ ଓ ତାଙ୍କ ଭାବି ସ୍ୱାମୀ ନିଜର ବ୍ୟବସାୟ କରୁଥିଲେ। ତାଙ୍କ ପାଖରେ କାର ଓ ବଡ଼ ଘର ବି ଥିଲା। ସବୁ କହୁଥିଲେ କି ଅପେକ୍ଷାର ଫଳ ମିଠା, କାରଣ ଯେବେ ଦିଦିଙ୍କ ପାଇଁ ପ୍ରସ୍ତାବ ଆସୁନଥିଲା ସେତେବେଳେ ସେ ବାପା ମାଙ୍କୁ କହିଦେଇଥିଲା କି ତମେ ମାନେ ମିନୁର ବିବାହ କରିଦିଅ, ମୋ ପାଇଁ ତା ବିବାହ ଡେରି କର ନାହିଁ। ଛାଡନ୍ତୁ, ସେଟା ତାର ଭାଗ୍ୟ ଏତେ ଭଲ ଥିଲା କି ତାକୁ ଏତେ ବଡ ଘର ମିଳିଲା ଆଉ ଏମିତି 2ଟି ବିବାହ 2 ମାସ ପରେ ଏକାଥରେ ହୋଇଯାଇଥିଲା। ମୁଁ ମୋ ଶାଶୁଘରକୁ ପଳେଇ ଆସିଲି ଆଉ ଆମେ 2 ଭଉଣୀ ପରସ୍ପର ଠାରୁ ଅଲଗା ହୋଇଗଲୁ। ତେବେ 1 ସପ୍ତାହ ପରେ ଯେବେ ମୁଁ ବାପ ଘରକୁ ଆସିଲି, ଦିଦି ବି ତାଙ୍କ ବଡ କାରରେ ବସିକି ଆସିଲା। ସେ ବହୁତ ଖୁସି ଥିଲା ଆଉ ମୁଁ ବି ବହୁତ ଖୁସି ଥିଲି କି ମୋ ସ୍ୱାମୀ ମତେ ବହୁତ ଭଲ ପାଉଥିଲେ ଆଉ ମୋ ଶାଶୁଘର ବି ବହୁତ ଭଲ ଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତ ମୋ ଶାଶୁଘର ଲୋକ ଭଲ ଥିଲେ, ବହୁତ ଭଲରେ କଥା ହେଉଥିଲେ ଆଉ ଏମିତି ମୋ ବାପା ମାଙ୍କୁ ବି ଆମ ଖୁସି ଦେଖି ଶାନ୍ତି ମିଳିଗଲା। କାହିଁକି ନା ବାପା ମାଙ୍କୁ ଏହାଠାରୁ ଭଳି ଆଉ କଣ ଖୁସି ଦେଇପାରେ କି ସେମାନଙ୍କ ଝିଅ ଶାଶୁଘରେ ଖୁସିରେ ଅଛି। ଆମେ ଦୁହେଁ ଆମ ଘରେ ପୁରା 1 ସପ୍ତାହ ବିତାଇଲୁ। ଯେଉଁଦିନ ଆମ 2 ଜଣ ଶାଶୁଘର ଫେରିବାର ଥିଲା ସେହିଦିନ ବର୍ଷା ହେବାରେ ଲାଗିଲା। ଦିଦିଙ୍କ ସ୍ୱାମୀ ତ ତାଙ୍କୁ ସେହି ବଡ କାରରେ ଆସି ନେଇଗଲେ। ମାତ୍ର ମୋ ସ୍ୱାମୀଙ୍କ ନିକଟରେ କାର ନଥିବାରୁ ସେ ମୋତେ ଫୋନ କରି ପରଦିନ ଆସି ନେବା ପାଇଁ କହିଲେ। ତାଙ୍କ ପାଖରେ ବାଇକ୍ ଥିବା ବେଳେ ସେ ଚାହିଁ ନଥିଲେ କି ମୁଁ ବାଇକରେ ଯାଇ ଓଦା ହୁଏ ବୋଲି। ପରଦିନ ବର୍ଷା ଛାଡିଥିବାରୁ ସେ ଆସି ମୋତେ ନେଇଗଲେ। ମୁଁ ଭାବିଲି କି ଯଦି ମୋ ସ୍ୱାମୀଙ୍କ ପାଖରେ ବଡ ଗାଡି ଥାନ୍ତା। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଲି, କାରଣ ସେ ମୋତେ ବି ବହୁତ କିଛି ଦେଇଥିଲେ। ବିବାହ ପରେ ଏବେ ମୋତେ ଦାୟିତ୍ୱ ଆସିଯାଇଥିଲା। ଏହା ପରଠାରୁ ଆମେ 2 ଭଉଣୀ ଏକା ସାଥିରେ ଆମ ଘରକୁ ଆସିପାରିଲୁନି। କାହିଁକି ନା କେତେବେଳେ ସେ ବ୍ୟସ୍ତ ରହିଯାଏ ତ ଆଉ କେତେବେଳେ ମୋତେ ଆମ ଘରକୁ ଯିବା ପାଇଁ ଅନୁମତି ମିଳୁନଥିଲା। ଆମେ 2 ଭଉଣୀ ଫୋନରେ ପରସ୍ପର କଥା ହେଉଥିଲୁ ଆଉ ଆମେ ଦୁହେଁ ପରସ୍ପରର ଭଲ ମନ୍ଦ ଜାଣିଥିଲୁ। ମୋ ବିବାହର 1 ମାସ ପରେ ମୁଁ ସମସ୍ତଙ୍କୁ ଖୁସି ଖବର ଦେଲି, ମାତ୍ର ଦିଦି ପଛରେ ରହିଗଲା। 1 ସପ୍ତାହ ପରେ ଦିଦି ବି ଗର୍ଭବତୀ ହୋଇଗଲା। ଆମେ ସବୁ ଭଗବାନଙ୍କୁ ଧନ୍ୟବାଦ ଦେଲୁ। ଏହା ଭିତରେ ଆମେ ଦୁହେଁ ପରସ୍ପରର ସ୍ୱାସ୍ଥ୍ୟ କଥା ସମ୍ପର୍କରେ ଆଲୋଚନା କରୁଥିଲୁ। ଆମ ଦୁହିଁଙ୍କ ଦେହ ଭଲ ନଥିଲା ଆଉ ଦିଦିର ଶାଶୁଘର ପରିସ୍ଥିତି ଭଲ ଥିବାରୁ ଏ ନେଇ କୌଣସି ଅସୁବିଧା ହେଲାନି। ତେବେ ମୋ ଅବସ୍ଥା ଟିକେ ଖରାପ ଥିଲେ ବି ମୁଁ ଟଙ୍କା ଅଭାବରୁ ଡାକ୍ତରଙ୍କ ପାଖକୁ ଯାଇପାରିଲିନି। କିନ୍ତୁ ଭଗବାନଙ୍କ ଦୟାରୁ 9 ମାସ ପରେ ମୋର ପୁଅ ଜନ୍ମ ହେଲା। ପୁଅକୁ କୋଳେଇ ନେବା ପରେ ମୋର ସବୁ କଷ୍ଟ ଲାଘବ ହୋଇଯାଇଥିଲା ଆଉ ଆମେ ସବୁ ଏଥର ଅପେକ୍ଷା କରିଥିଲୁ କି ଦିଦିର କେବେ ଡେଲିଭରି ହେବ। ସେ ବି ହସ୍ପିଟାଲରେ ଥିଲା ଆଉ 1 ସପ୍ତାହ ପରେ ଦିଦିଙ୍କର 1 ଝିଅ ହେଲା। ଆମେ ସବୁ ବହୁତ ଖୁସି ହେଇଥିଲୁ। ଦିଦି ଘରେ କୌଣସି ଅଭାବ ଅସୁବିଧା ନଥିଲା ଆଉ ଝିଅ ହେଲେ ବି ସେଠାରେ କୌଣସି ଅସୁବିଧା ହେବନି। ଝିଅର ପାଳନ ପୋଷଣ ବି ଠିକରେ ହୋଇପାରିବ। ଯଦି କୌଣସି ଗରିବ ଘରେ ଝିଅ ଜନ୍ମ ହୋଇଯାଏ ତ ସେ ବିଚାରା ଯୌତୁକ ପାଇଁ ଚିନ୍ତାଗ୍ରସ୍ତ ହୋଇଯାଏ। ଯେତେବେଳେ ମୋ ପୁଅ 1 ମାସର ହେଲା, ମୁଁ ଦିଦି ଘରକୁ ତା ଝିଅକୁ ଦେଖିବାକୁ ଗଲି। ମୁଁ ଦେଖିଲି କି ତାର ଶାଶୁଘର ଲୋକ ବହୁତ ଖୁସି ଥିଲେ ଆଉ ମୁଁ 2 ମାସ ପରେ ଆମ ଘରକୁ ଗଲି ଆଉ ଦିଦି ବି ଗଲେ।
ଆଉ ଆମେ ଦୁହେଁ ସେ ସମୟ ମିଶି ବହୁତ ଖୁସିରେ କାଟିଲୁ। ଏମିତି ପ୍ରାୟ ଚାଲିଲା। 2 ବର୍ଷ ପରେ ମୁଁ ଆଉ ଥରେ ଗର୍ଭବତୀ ହେଲି। ଆଉ 9 ମାସର ବ୍ୟବଧାନ ପରେ ପୁଣି ମୋର ଏକ ପୁଅ ହେଲା। ମୋ ଶାଶୁଘର ଲୋକ ବହୁତ ଖୁସି ଥିଲେ। ଆଉ ଏଥର ଜଣା ପଡ଼ିଲା କି ଦିଦି ବି ଗର୍ଭବତୀ ଅଛି। 3 ବର୍ଷ କେତେବେଳେ ଚାଲିଗଲା କିଛି ଜଣା ପଡ଼ିଲା ନାହିଁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି କି ଏଥର ଦିଦିଙ୍କର ପୁତ୍ର ସନ୍ତାନ ହେଉ ବୋଲି। ଆଉ ପୁଅ ହେଲେ ଏଥର ଅଲଗା ଖୁସି ମିଳିଥାନ୍ତା। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଆଉ ଗତଥର ପରି ପୁଣି ଏକ ଝିଅ ହେଲା। କିଛି ମାସ ପରେ ମୁଁ ତାକୁ ଦେଖିବାକୁ ଗଲି ତ ସେତେବେଳେ ସେ ଭିତରେ ଭିତରେ ଦୁଃଖୀ ଥିବା ଜଣା ପଡୁଥିଲା। ପଚାରିଲି କି ଦ୍ୱିତୀୟ ଝିଅ ହେବା ପରେ ତ ଶାଶୁଘର ଲୋକ କିଛି କହିଲେ କି? ଏତିକି ଶୁଣିବା ପରେ ସେ କହିଲା କି ସେମାନେ ତ କିଛି କହିନାହାନ୍ତି, ମାତ୍ର ମୋତେ ଏସବୁ ଭାବିକି ଦୁଃଖ ଲାଗୁଛି କି କେଜାଣି ଯଦି କେଉଁଦିନ ସେମାନେ ସମ୍ପର୍କରେ କୁହନ୍ତି ତେବେ ମୋତେ ଭଲ ଲାଗିବନି। ମାତ୍ର ଏବେ ଯାଏ ସେମାନେ କିଛି କହିନାହାନ୍ତି। ଏତିକି ଶୁଣି ମୁଁ ତାକୁ କହିଲି କି ଯଦି ତ ଶାଶୁଘର ଲୋକ କିଛି କହିନାହାନ୍ତି ତେଣୁ ତ ବ୍ୟସ୍ତ ହୁଅନି, ଆଉ ଦେଖିବୁ ଜଲ୍ଦି ତୋର ବି ଏକ ପୁଅ ହେବ। ସେ ଶୁଣି ହସିଲା। ଏମିତି ସମୟ ବିତିବାରେ ଲାଗିଲା। ଆମ ବିବାହକୁ 5 ବର୍ଷ ବିତି ଯାଇଥିଲା। ଦିଦିର 2ଟି ଝିଅ ହୋଇଥିବା ବେଳେ ମୋର 2ଟି ପୁଅ। ଦିଦିର ଦ୍ୱିତୀୟ ଝିଅ 2 ବର୍ଷର ହୋଇଯାଇଥିଲା ଆଉ ମୋ ପୁଅ 2 ବର୍ଷର। ଦିନେ ମୁଁ ଆମ ଘରକୁ ଆସିଥିଲି ଆଉ ଦିଦି ବି ସେଠିକୁ ଆସିଥିଲା। ଏମିତି କଥା ହେଉ ହେଉ ଦିଦି କହିଲା କି ଦ୍ୱିତୀୟ ଝିଅ ହେବାର ବହୁତ ଦିନ ପରେ କାହିଁକି ମୋ ଶାଶୁଘର ଲୋକଙ୍କ ମନ ବଦଳି ଯିବା ପରି ଲାଗୁଛି। ଆଉ ଦିଦିକୁ ଲକ୍ଷ୍ୟ କଲି, ତା ମନ ବି କାହିଁକି ଦୁଃଖ ଦୁଃଖ ଲାଗୁଥିଲା। ତା ହାଲତ ମୁଁ ବୁଝିପାରୁଥିଲି। ଶାଶୁଘର ଯେତେ ବି ଧନୀ ବା ଶିକ୍ଷିତ ହୁଅନ୍ତୁ ନା କାହିଁକି, ପୁଅର ଇଚ୍ଛା ନିଶ୍ଚୟ ରଖିଥିବେ। ମୁଁ ଦିଦିକୁ ବୁଝାଉଥିଲି। ଆଉ ମୁଁ କିଛି କହିବା ପୂର୍ବରୁ ଦିଦି ଏମିତି କିଛି କହିଲା ଯାହା ଶୁଣିବା ପରେ ମୁଁ ସ୍ତବ୍ଧ ହୋଇଗଲି। ଦେଖ ମିନୁ, ମୁଁ କେବେଠୁ ତତେ ଗୋଟେ କଥା କହିବାକୁ ଚାହୁଁଥିଲି। ମୁଁ କହିଲି ହଉ କହ। ସେ କହିଲା କି ତୁ ମୋ ଭଉଣୀ, ସେଥିପାଇଁ ମୋ ଦୁଃଖ ବି ବୁଝିପାରୁଛୁ। ମୁଁ ତା କଥା ଶୁଣି ଟିକେ ରହିଗଲି। ଭାବିଲି କଣ କହିବାକୁ ଚାହୁଁଛି ଦିଦି। ତ କହିଲି କି କହ, ତୋ ପାଇଁ ମୁଁ କଣ କରିପାରିବି? ତୋ ଖୁସି ପାଇଁ ଯାହା କହିବୁ କରିବି। ମୋଠୁ ଏତିକି ଶୁଣି ଲମ୍ବା ନିଶ୍ୱାସ ଛାଡି କହିବାକୁ ଆରମ୍ଭ କଲା, ସତ କଥା ହେଲା ତତେ ମୁଁ କିଛି ମାଗିବାକୁ ଚାହୁଁଛି, ପ୍ଲିଜ ମନା କରିବୁନି। ମୋ ଭଉଣୀ ତା ଜୀବନରେ ପ୍ରଥମ ଥର ପାଇଁ ମତେ କିଛି ମାଗୁଛି, ଏଥିପାଇଁ ମୁଁ ମନା କରିପାରିଲିନି। ମୁଁ ତୁରନ୍ତ ହଁ କରିଦେଲି କି ତୁ ମୋର ଭଉଣୀ, ଆଉ ତୁ ଯାହା ମାଗିବୁ ତା ପୂର୍ବରୁ ମୁଁ ତତେ ଦେଇଦେବି। ଦିଦି କହିଲା କି ଯଦି ଆମେ ଏହାପରେ ଗର୍ଭବତୀ ହେବା ଆଉ ତୋର ପୁଅ ମୋର ଝିଅ ହବ, ତେବେ ତୋ ପୁଅକୁ ମତେ ଦେଇଦେବୁ ଆଉ ମୋ ଝିଅକୁ ତୁ ନେଇଯିବୁ। ଏତିକି ଶୁଣିବା ପରେ ମୁଁ ଚକିତ ହୋଇଗଲି। କାହିଁକି ନା ଦିଦି ଯାହା କହୁଥିଲା ତାହା ଏତେ ସହଜ ନଥିଲା। ପୁଅ ହେଉ ବା ଝିଅ, ତାକୁ ଅନ୍ୟକୁ ଟେକିଦେବା ପାଇଁ କେଉଁ ମା ଚାହିଁବ? ମାତ୍ର ମୁଁ ଜାଣିଥିଲି କି ମୋ ଭଉଣୀ ମନ ଭିତରେ ଭିତରେ ବହୁତ ଦୁଃଖ ଥିଲା। ଆଉ ଏସବୁ ସେ ଭାବପ୍ରବଣ ହିଁ କହୁଛି। ମୁଁ ବହୁତ ଭାବିବା ପରେ ତାକୁ ହଁ କରିଦେଲି। ମାତ୍ର ମୁଁ ଜାଣିଥିଲି ଯେ ଏହା ଏତେ ସହଜ କଥା ନୁହେଁ। ଯଦି ଆମେ ଏକା ସାଥିରେ ଗର୍ଭବତୀ ହୋଇପାରିବୁନି କି ଡେଲିଭରି ବି 1 ମାସ 2 ମାସ ଏପଟ ସେପଟ ହୋଇଯାଏ ତ ବଡ ସମସ୍ୟା ବି ହବ। ତ ଏକଥା ଆଲୋଚନା ପରେ ଦିଦି କହିଲା କି ଏକଥା କାହାକୁ ବି ଜମା କହିବୁନି। ମୁଁ ତତେ ପ୍ରତି ମାସରେ ଟଙ୍କା ପଠେଇବି। ଟଙ୍କା କଥା ଶୁଣି ମୋ ମନରେ ଟିକେ ଲୋଭ ଆସିଗଲା। ମୋତେ ଟଙ୍କାର ବି ଆବଶ୍ୟକତା ଥିଲା। ଆଉ ମୋ ପୁଅ ବି ଭଲ ଘରକୁ ଯିବ ବୋଲି ଭାବି ମୁଁ ଆଶ୍ୱସ୍ତ ହୋଇଥିଲି। ଏଣିକି ମୋତେ ଖୁସି ବି ଲାଗୁଥିଲା। ମୁଁ କହିଲି କି ଆମେ ଯଦି ଆମ ଶାଶୁ ଘରେ ରହିବା ତେବେ ଏହା ଅସମ୍ଭବ ହେବ। ତ ଦିଦି କହିଲେ କି ମୁଁ ଏକ ପ୍ଲାନ୍ କରିଛି, ଆମେ ପୁରା 9 ମାସ ବାହାରକୁ ବୁଲିବା ପାଇଁ ପଳାଇବା। ତୋର ଓ ତୋ ପରିବାରର ପୁରା ଖର୍ଚ୍ଚ ମୁଁ କରିବି। ତାପରେ ମୁଁ କହିଲି କି ଠିକ ଅଛି, ଆକାଶ ସହିତ କଥା ହେବି ଆଉ ତତେ ଫୋନ କରି ସବୁ ଜଣେଇବି। କିଛି ଦିନ ପରେ ଆମେ ଦୁହେଁ ଶାଶୁ ଘରକୁ ପଳେଇଲୁ। ମୁଁ ରାତିରେ ଆକାଶ ସହିତ କଥା ହେଲି। ଆମ ବିବାହକୁ 5 ବର୍ଷ ହେଲାଣି। ଆମେ ଆଜି ଯାଏ କେବେ କୁଆଡେ ବୁଲିବାକୁ ଯାଇନେ। ଦିଦି ତା ପରିବାର ସହିତ ବାହାରକୁ ବୁଲିବାକୁ ଯାଉଛି, ଆମେ ବି ତା ସହିତ ଯିବା। ତମେ ବି ଚାଲ ନା।
ଦିଦି ମୋତେ ବହୁତ ବାଧ୍ୟ କରି ଡାକୁଛି। ଆକାଶ କିଛି ସମୟ ଭାବିବା ପରେ କହିଲେ କି ମୋ ପାଖରେ ଏତେ ବି ଟଙ୍କା ନାହିଁ କି ମୁଁ ତୁମକୁ ବାହାରକୁ ବୁଲାଇବାକୁ ନେଇପାରିବି। ତାପରେ ମୁଁ କହିଲି କି ତମେ ଏ ନେଇ ଜମା ବ୍ୟସ୍ତ ହୁଅନି, ମୁଁ ତୁମକୁ ଟଙ୍କା ଦେବି। ଏତିକିରେ ଆକାଶ ମୋତେ ବଡ ବଡ ଆଖିରେ ଅନାଇଲେ ଆଉ ପଚାରିଲେ କି ତମ ପାଖରେ ଟଙ୍କା କୋଉଠୁ ଆସିଲା? ମୁଁ କହିଲି କି ମୋ ପାଖରେ କିଛି ଜମା ଟଙ୍କା ଥିଲା, ମୁଁ ତୁମକୁ ଏସବୁ ଲୁଚାଇକି ରଖିଛି। ସେଠୁ ଆକାଶ କହିଲେ କି ଠିକ ଅଛି, ଯେତେବେଳେ ତମେ ଏତେ ଜିଦ୍ କରୁଛ ଆମେ ବୁଲିବାକୁ ଯିବା। କଣ ସବୁ ପ୍ଲାନ୍ କରିଛ ଆଉ କେବେ ଯିବା ପାଇଁ ଭାବିଛ? ମୁଁ କହିଲି କି ଦିଦି ଯେବେ ବାହାରିବ ମୁଁ ତମକୁ କହିବି। ପରଦିନ ମୁଁ ଦିଦିକୁ ସେ ସବୁ କଥା କହିଲି କି ଆକାଶ ବି ରାଜି ହୋଇଗଲେ। ଦିଦି ଏସବୁ ଶୁଣିକି ବହୁତ ଖୁସି ହୋଇଗଲା। ସମୟ ବିତିବାରେ ଲାଗିଲା, ଆମେ ଆମ ଯୋଜନା ମୁତାବିକ କାମ କରିବାରେ ଲାଗିଲୁ। ମୁଁ ଭାବିଥିଲି କି କିଛି ଅସୁବିଧା ହେବନି, ମାତ୍ର ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହୋଇଗଲି ଯେବେ ଆମେ 2 ଜଣ ଏକା ସାଥିରେ ଗର୍ଭବତୀ ହୋଇଗଲୁ। ମୁଁ ଏ ଖୁସି ଖବର ଦିଦିକୁ କହିଲି ଆଉ ସେ କହିଲା କି ତୁ ତ ପ୍ରତିଶ୍ରୁତି ମନେ ରଖିଥା। ମୁଁ ତୁରନ୍ତ ହଁ କରିଦେଲି ଆଉ ଭଗବାନଙ୍କୁ ପ୍ରାର୍ଥନା କଲି କି ସବୁ କିଛି ଠିକ ଠିକ ହୋଇଯାଉ। ଆଉ ଦିଦି ବାରମ୍ବାର କହୁଥାଏ କି ଏ କଥା କାହାକୁ କହିବୁନି। ମତେ ଦିଦି କିଛି ଟଙ୍କା ଦେଲା, ମୁଁ ସେଇ ଟଙ୍କା ଆକାଶକୁ ଦେଲି ଆଉ କହିଲି କି କାଲିକୁ ଆମର ଟିକେଟ ହୋଇଯାଇଛି, ପ୍ରସ୍ତୁତ ହୋଇଯାଅ, ଆମେ କାଲି ଯିବା। ଆଉ ଏଇ ପ୍ରକାରରେ ଆମେ 2 ଜଣ ଆମ ଶାଶୁ ଘରକୁ ବାହାରିଲୁ। ଶାଶୁଘର ତରଫରୁ ତ ମୁଁ ନିଶ୍ଚିନ୍ତ ଥିଲି, କାହିଁକି ନା 2ଟି ପୁଅ ପରେ ଯଦି ବି ଝିଅ ହୁଏ ତେବେ କିଛି ଫରକ ପଡିବନି। ମାତ୍ର ମତେ ଡର ଥିଲା କି ଏହି କଥା ଯେମିତି ମୋ ସ୍ୱାମୀଙ୍କୁ ଜଣା ନ ପଡେ। ଯଦି ତାଙ୍କୁ ଜଣା ପଡିଯାଏ କି ଆମେ 2 ଭଉଣୀ ପିଲା ଅଦଳ ବଦଳର ପ୍ଲାନ୍ କରିଛୁ ବୋଲି ତ ସେ ବହୁତ ରାଗିବେ ଆଉ ପରିସ୍ଥିତି କିଛି ବି ହୋଇପାରେ। ଏଥର ମୋ ଭଉଣୀ ସବୁ ଖର୍ଚ୍ଚ କରୁଥିଲା ଆଉ ତା ଡାକ୍ତର ମୋ ଡାକ୍ତର ବି ସମାନ ଥିଲେ। ଆମେ ଦୁହେଁ ବହୁତ ଖୁସି ଥିଲୁ। ଦିନେ ଡାକ୍ତର କହିଲେ କି ଆମ 2 ଜଣଙ୍କ ଡେଲିଭରି ତାରିଖ ବି ପାଖାପାଖି ରହିଛି। ଦୁହେଁ ଖୁସି ହୋଇଗଲୁ କି ସବୁ କିଛି ଆମ ପ୍ଲାନ୍ ମୁତାବିକ ଚାଲିଛି। ସମୟ ଖୁବ ଦ୍ରୁତ ଗତିରେ ଆଗକୁ ମାଡି ଚାଲିଲା ଆଉ ଦେଖୁ ଦେଖୁ 9 ମାସ ବିତିବାରେ ଲାଗିଲା। ଏଥର ମୁଁ ବାହାର ଦେଶରେ ଥିଲି ଆଉ ଖୁସି ଥିଲି, ତେଣୁ ମୋ ଦେହ ବି ଭଲ ଥିଲା ଆଉ ସବୁ କିଛି ଥିଲା ମୋ ଭଉଣୀ ପାଇଁ। ଏଥର ଡେଲିଭରି ସମୟ ଆସିଲା, ଆମେ ଦୁହେଁ କ୍ଲିନିକ ପହଞ୍ଚି ଗଲୁ। ସେ କ୍ଲିନିକ ମୋ ଭଉଣୀ ସାଙ୍ଗର ଥିଲା ଆଉ ଆମ ସବୁ ପ୍ଲାନ୍ ଆଗରୁ ସେ ଜାଣିଥିଲେ ଆଉ ସେ ଆମକୁ ସାହାଯ୍ୟ ବି କରୁଥିଲେ। ଏଥିପାଇଁ ଆମେ ନିଶ୍ଚିତ ବି ରହିଥିଲୁ। ଭାଗ୍ୟର ସାଥକୁ ଆମ ଦୁହିଁଙ୍କର 15 ଘଣ୍ଟା ଅନ୍ତରରେ ଡେଲିଭରି ହେଲା। ମୁଁ ହୋସରେ ଆସିବାରୁ ନର୍ସ ମୋ ହାତରେ ପିଲାକୁ ଧରାଇ ଦେଲେ ଆଉ ଯେମିତି ମୋ ପିଲାର ଦେହରୁ କପଡା କାଢିଲି ତ ମୋ ରୁମ ଟାଙ୍କୁରି ଉଠିଲା, କାହିଁକି ନା ଏଥର ମୋର ଝିଅ ହୋଇଥିଲା ଆଉ ମୁଁ ବ୍ୟସ୍ତ ହୋଇ ପଡିଲି। ମୁଁ ନର୍ସକୁ ପଚାରିଲି କି ମୋ ଭଉଣୀ କେମିତି ଅଛି? ସେ କହିଲେ କି ଭଗବାନଙ୍କୁ ପ୍ରାର୍ଥନା କର, ତାଙ୍କ କେସ୍ ଏବେ ଚାଲିଛି। ମୁଁ ଶୁଣିକି ଚିନ୍ତାଗ୍ରସ୍ତ ହୋଇ ପଡିଲି, କାହିଁକି ନା ଆମର ସବୁ ପ୍ଲାନ୍ ଫେଲ ହୋଇଗଲା। ମୁଁ ମୋ ଭଉଣୀକୁ କେମିତି ମୁହଁ ଦେଖେଇବି? ସେ ମୋ ପାଇଁ କେତେ ସବୁ ଖର୍ଚ୍ଚ ବି କରିସାରିଲାଣି ଆଉ ଶେଷକୁ ମୋର ଝିଅ ହେଲା। ଏମିତି ମନେ ମନେ ଆଶଙ୍କାରେ ମୁଁ ବହୁତ କିଛି ଭାବୁଥିବା ବେଳେ ନର୍ସ ଆସିଲେ ଆଉ ସେ ମତେ ଶୁଭେଚ୍ଛା ଜଣାଇ କହିଲେ କି ତୁମ ଭଉଣୀଙ୍କର ପୁଅ ହୋଇଛି। ଏତିକି ଶୁଣିବା ପରେ ଡରରେ ଧଡଧଡ ହେଉଥିବା ମୋ ହୃଦୟ ଯେମିତି ଶାନ୍ତ ପଡିଗଲା। ଲାଗିଲା କି ମୁଁ ଯେମିତି ଖୁସିରେ ନାଚିବା ଆରମ୍ଭ କରିଦେବି। ଶେଷରେ ଭଗବାନ ଆମ ଡାକ ଶୁଣିଛନ୍ତି, ଦିଦିଙ୍କୁ ପୁଅ ଦେଇଛନ୍ତି। ଏକଥା ଆମ ଶାଶୁ ଘରେ ପହଞ୍ଚିଲା। ଭଗବାନଙ୍କ ନିକଟରେ ଆମେ କ୍ଷମା ବି ମାଗିଲୁ, କାରଣ ଆମେ 2 ଭଉଣୀ ଭୁଲ ବି କରିବାକୁ ଯାଉଥିଲୁ। ଏଥର ଦିଦି ବି ବହୁତ ଖୁସି ଥିଲା। ଆମେ ମଣିଷ ମାନେ ଜଲ୍ଦି ଜଲ୍ଦିରେ ବହୁତ ଭୁଲ କରିଥାଉ ଆଉ ଧୈର୍ଯ୍ୟହୀନ ବି ହୋଇଯାଉ। ଆମେ ଭୁଲି ଯାଉ କି ଭଗବାନ ଆମକୁ ପୁଅ ଦେଇପାରନ୍ତି ଆଉ ଝିଅ ବି ଦେଇପାରନ୍ତି। ଆଉ ଝିଅ ହେବା ପରେ ସମାଜ ତରଫରୁ ଯେଉଁ ଚାପ ଆସେ ତାକୁ ଠିକ ଭାବରେ ତୁଲାଇବା ପାଇଁ ଆମେ ଅପ୍ରସ୍ତୁତ ହୋଇପଡୁ। ବୋହୂଟିଏ ଗର୍ଭବତୀ ହେବା ପରେ ପରେ ଆକଳନ ଆରମ୍ଭ ହୋଇଯାଏ କି ଝିଅ ହେବ ନା ପୁଅ। କିନ୍ତୁ ଏସବୁ ଆମେ ଭୁଲି ଯାଉଛେ କି ଭଗବାନଙ୍କୁ ଏସବୁ ଆଦୌ ପସନ୍ଦ ନୁହେଁ। କାହାଣୀଟି ଭଲ ଲାଗିଥିବ ବୋଲି ଆଶା କରୁଛି। ଦୟାକରି ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଗପ ହେଉ ବା ଶିକ୍ଷଣୀୟ କଥାବସ୍ତୁ କି ବିଭିନ୍ନ ପୁରାଣର
ସେହି ଅମୂଲ୍ୟ କଥା ଯାହାକି ଜୀବନର ଗତିପଥ ବଦଳେଇ ଦିଏ। ଏମିତି ଯେଉଁ ସବୁ ବହି ପଢ଼ି ମୁଁ ଆତ୍ମସନ୍ତୋଷ ଲାଭ କରିଛି, ସେଥିମଧ୍ୟରୁ କିଛି ବହି ସବୁ ଆପଣଙ୍କ ସ୍କ୍ରିନରେ ଦେଖିପାରୁଥିବେ। ଯଦି ଏସବୁ କିଣିବା ପାଇଁ ଆପଣ ଇଚ୍ଛୁକ, ତେବେ ତଳେ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ଆପଣ ସେ ଲିଙ୍କକୁ ଯାଇ ଦେଖିପାରିବେ ଆଉ ପସନ୍ଦ ହେଲେ କିଣି ବି ପାରିବେ। ଏବେ 10 ଦିନର ରିଟର୍ଣ୍ଣ ପଲିସି ବି ଅଛି।